दिन है रोषेईटे ହେଇନି ଚାଲୁନ ସାଙ୍ଗ ଆଜି ଗୋଟେ ରୋଷେଇଟେ କରିବା କ'ଣ କହୁଛୁ? କେତେ ଦିନ ହେଲାଣି ରୋଷେଇ ଆମିଷ ଟିକେ ହେଇନି, ଆମିଷ ଟିକେ ହେଲେ ହଅନ୍ତାନି। ହଉ ଚାଲ ଯିବା। ଚାଲ ତାହେଲେ ସବୁ ସାଙ୍ଗମାନଙ୍କ ପାଖକୁ ଯିବା, ସମସ୍ତଙ୍କୁ ଡାକିବା, ରୋଷେଇଟେ କରିବା ଆଉ। ହଁ ଠିକ୍ ଅଛି। ଆରେ ଭାଇ ଶଙ୍କର, ଆଜି ଆମେ ତୁଳାର ମୋର ଗୋଟେ ଫିଷ୍ଟ କରୁଛୁ, ମିଶିବୁ? ଚାଲୁନୁ ଯିବା ଗୋଟେ ଫିଷ୍ଟ କରିବା, ଭୋଜି ଭାତ କରିକି ବୁଲାବୁଲି କରିକି ଆସିବା, କ'ଣ କହୁଛୁ? ତୁ ଯାହା କହୁଛୁ ଠିକ୍ ଯେ ଏଠି ରୋଷେଇ କଲେ ଭଲ ଲାଗିବନି। ଚାଲୁନୁ ମୁଁ ଗୋଟେ 1 ନମ୍ବର ଜାଗାରେ ଦେଖିଛି, ସେଠିକି ଯିବା। କ'ଣ କହୁଛୁ, ଯିବା ତ? ଚାଲ। ଶଙ୍କର, ଆମେ ରୋଷେଇଟା କୋଉଠି କରିବା? ଆରେ ତୁଳା, ରାଜନବାରୀ ବୋଲି ଗୋଟେ ସ୍ପଟ୍ ଅଛି ଜାଣିଛୁ? ସେଇଠି ଆମେ କରିବା। ସନ୍ଧ୍ୟା ସୁଦ୍ଧା କିନ୍ତୁ ସାରିବାକୁ ପଡ଼ିବ। କାହିଁକି ଶଙ୍କର, କ'ଣ ଭୂତ ଭୂତ ଅଛି ନା କ'ଣ ଅଛି? ହଁ ରେ ସାଙ୍ଗମାନେ, ଏଠି ଗୋଟେ ଭୂତଟେ ରହୁଛି। କାହିଁ କହିଲ, ସେପଟ ଗାଁରେ 2 ଜଣ ଭାଇ ଭଉଣୀ କି ମରାଗଲା। ସେଇ ସେବାକୁ ଏଇଠି ଭୂତ ଓମ୍ କାଳ ଭୈରବାୟ ନମଃ। ପିଲାମାନେ ରୋଷେଇ କରିବା ପାଇଁ ଆସିଛ? ଭଲ ଭଲ ଭଲସେ କରିକି ଖାଇ ପିଇକି ଯିବ। କିନ୍ତୁ ହଁ, ଏଇ କଥା ବି ମନେ ରଖ, ସନ୍ଧ୍ୟାବେଳ ପୂର୍ବରୁ ତମେଠୁ ପ୍ରସ୍ଥାନ କରିବାକୁ ପଡ଼ିବ, ନଚେତ୍ ସେ କାହାକୁ ରଖିବନି। ଏଇ ଗୋଟେ ହେଲା ଭଲ ସ୍ପଟ୍। ଏଇଠି ଭୋଜିଟା ହବ। ପବନ, ତୁ ଜାଳ ଆଣିବୁ, ରାକେଶ ତୁ ପାଣି ଆଣିବୁ, ଆଉ ତୁ ଯା କ'ଣ ଆଣିବୁ ଗୋଟେ ଶୁଖିଲା ଜିନିଷ ଯେମିତି ନିଆଁଟା ଶୀଘ୍ର ଧରିଯିବ। ଆର ମୋର ରୋଷେଇ ଜିନିଷ ପତ୍ର ଆଣ, ରୋଷେଇ ହବ। ଆରେ ହଁ ରେ, ସେମାନେ ତ କେତେବେଳୁ ଗଲେଣି। ଚାଲ ଆମେ ଟିକେ ଯିବା। ତୁରନ୍ତ ଚାଲ। ପୁଳା ଖାଇବି ତୋର ମାଂସ ପୁଳା ପୁଳା। ରାକେଶ ଭାଇ ମୋର ପବନା ଉଠ ପବନା ରାକେଶ। ଚେଣ୍ଟ କ'ଣ ହେଲା ତୋର? ଚେଣ୍ଟ
मारना मत, छाड़ दे मत, मारना। तो भाई ये भूत दीदी छाड़ी दे मत, ये भूत मैडम छाड़ी दे, ए छाड़ी दियो, ए तब गोड़ा दे, ए भूत मैडम छाड़ी दियो, छाड़ी दियो रे, छाड़ी ए भूत मैडम, ए भाई रोई जा रे, छाड़ी दे मत, ए भूत